ଆଜ୍ଞା ମ୍ୟାଡାମ। ସାର୍ ଆମେ ସରକାରଙ୍କ ତରଫରୁ ଜନଗଣନା କରିବା ପାଇଁ ଆସିଛୁ। ମ୍ୟାଡାମ ମୁଁ ତ ଘରେ ଏକା ଅଛି, କଣ ଜନଗଣନା କରିବେ? ସାର୍ ପୁରା କଥା ତ ଶୁଣନ୍ତୁ, ଏଥର ନୂଆ ସ୍କିମ୍ ଆସିଛି, ଜନଗଣନାରେ ଯେଉଁମାନଙ୍କର ଲୋନ ଅଛି ସେମାନଙ୍କ ଲୋନ ସବୁ ସରକାର ଛାଡ କରିଦେବେ। ସତରେ? ମ୍ୟାଡାମ ଆସନ୍ତୁ ଆସନ୍ତୁ ଆସନ୍ତୁ। ଏଇଠି ବସନ୍ତୁ, ଏଇଠି ବସନ୍ତୁ, ଏଇଠି ବସନ୍ତୁ। ଚା କି କଫି କିଛି ନେବେ କି? ନା ନା, ମୋ ପାଖରେ ଟାଇମ୍ ନାହିଁ। ଆଚ୍ଛା। ଭାଇ ଭଉଣୀ କେତେ ଜଣ? ଆମେ 2 ଜଣ। ଘରେ କିଛି ଲୋନ ଅଛି? ହଁ ଅଛି, ବ୍ୟାଙ୍କ ଲୋନ ଗୋଟେ ଅଛି, ବାଇକ୍ ଲୋନ ଗୋଟେ ଅଛି, ଆଉ ଦୋକାନ ଲୋନ ଗୋଟେ ଅଛି ଆଉ। ପ୍ରପର୍ଟି କିଛି ଅଛି? ନାଇଁ ପ୍ରପର୍ଟି କିଛି। ଏଥିରେ ଲାଷ୍ଟ ନମ୍ବର ଥିବ, ଟିକେ ଡାଏଲ କରିକି ଦେବ। ଏଥିରେ ଲାଷ୍ଟ 79। रुको जरा सबर करो। ବାପା ତମେ ମୋର କୋଉଠି ପ୍ରସ୍ତାବ ପକେଇଛ? ଏମାନେ ତ ନିଜେ ଖାଇବାକୁ mata mata